ବାଲେଶ୍ୱରରୁ ମୟୂରଭଞ୍ଜକୁ ସଂଯୋଗ କରୁଥିବା 19 ନମ୍ବର ରାଜ୍ୟ ରାଜପଥର ବିଭିନ୍ନ ପୁଲ ଏବେ ବିପଦଯୁକ୍ତ। ରାଜ୍ୟ ରାଜୁଡ଼ ଅମୁଡ଼ରୁ ତିଆରି ହୋଇଥିବା ଏ ପୁଲ ଏବେ ସ୍ଥିତି ଦୁର୍ବଳ। ତେବେ ପୂର୍ତ୍ତ ବିଭାଗ ପକ୍ଷରୁ ଭାରିଯାନକୁ ନିଷିଦ୍ଧ କରାଯାଇଥିବା ବେଳେ କେତେବେଳେ ଯେ ପୁଲ ଭୁଷୁଡ଼ିବ କିଏ ବା କହିବ। ତେବେ ଆସନ୍ତୁ ଦେଖିବା ବିଭିନ୍ନ ପୁଲର ସ୍ଥିତି। ରାଜ୍ୟ ରାଜପଥ ପୋଲର ସ୍ଥିତି ଏବେ ଦୁର୍ବଳ। ଟଳମଳ ସେତୁ, ବେଫିକର ପୂର୍ତ୍ତ ବିଭାଗ, ଆଶା ଆଶଙ୍କାରେ ଅସୁରକ୍ଷିତ ଯାତ୍ରୀ। ବାଲେଶ୍ୱର ବଡ଼ ପୋଲ ଓ ଝରଣାଘାଟିଠାରେ ଟାଙ୍ଗଣା ପୋଲ ସମେତ ବିଭିନ୍ନ ପୋଲ ରାଜରାଜୁଡ଼ା ଅମଳର। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ। ସଜନାଗଡ଼ ପୋଲଟି ରାଜ୍ୟ ସରକାର ଏହାର ବିକଳ୍ପ ସଦୃଶ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ନୂତନ ପୋଲ ନିର୍ମାଣ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କିନ୍ତୁ ବାରମ୍ବାର ଏଗ୍ରିମେଣ୍ଟ କ୍ୟାନସେଲ ପରେ ସଜନାଗଡ଼ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିର୍ମାଣ କାର୍ଯ୍ୟର ମନ୍ଥରତା ଏବଂ ନିମ୍ନମାନର କାର୍ଯ୍ୟ ପାଇଁ ଶେଷରେ ଦିନେ ବିରାଟ ଅଘଟଣକୁ ପୂର୍ତ୍ତ ବିଭାଗ ଡାକି ଆଣିବ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇଟା ପୋଲ ତିଆରି ହେଲା ଆମେ ତ ଦେଖିନେ, ଆମ ବାପମାନେ ବି ଦେଖିନାହାନ୍ତି। ଆଉ ବହୁତ ଦିନ ପରେ ଇଂରେଜ ଶାସନ ଭଳିଆ ପୋଲ କିଲା ରଜା ପୋଲ କରିଛି ମୁଁ କହିପାରିବିନି। ସେଇଟା ତଳେ ଠିଆ ଲାଗୁ ଦୁଲ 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 ଶୁଭୁଛି। ଟ୍ରକ୍ ଯେଉଁ ଯାଉଛନ୍ତି 10 ଚକିଆ 12 ଚକିଆ 14 ଚକିଆ 18 ଚକିଆ ସେଗୁଡ଼ାକ ଦୁଲ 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 ହେଉଛି। ତାହେଲେ ହେଇଛି ପରା କିଛି ଟେଣ୍ଡର ହେଇଗଲାଣି ପରା, ଏଇଟା ତଳ ବାଟେ ହୋଇ ତଳ ବାଟେ ହେଇ ରାସ୍ତା ଏଇ ବାଟେ ସିଧା ହେବ ମାପି ଯାଇଛନ୍ତି ସବୁ। ଗୋଟେ ଠିଆ ହେବେ, ଗୋଟେ ବସ୍ ଯିବ, ଗୋଟେ ବସ୍ ପାରିବ, ତାପରେ ଯିବେ। ଯେ ମୁଁ ଭାବୁଛି ଯାଜପୁର ଭଳିଆ ପରିସ୍ଥିତି ନ ହଉ, ଯେ ରାସ୍ତା ଯେଉଁ ମରଜନ୍ତା ପାଲଟିଛି ଆଉ କଣ୍ଟ୍ରାକ୍ଟର ଯେଉଁ ମନଇଚ୍ଛା କାମ ଡିପାର୍ଟମେଣ୍ଟର ସେଥିରେ ଗୁରୁତ୍ୱ ବି ନାହିଁ। ବର୍ଷ ବର୍ଷ ଧରିକି ପୋଲ ଗୁଡ଼ାକ ଚାଲିଛି, ଗତ ବର୍ଷ 2 ଜାଗା ପୋଲ ଦବିଥିଲା, ଲୋକମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଯେ ଭବିଷ୍ୟତରେ ସେ ପ୍ରକାର ନ ହଉ ଆଉ ଡିପାର୍ଟମେଣ୍ଟ ଏପ୍ରତି ଗୁରୁତ୍ୱ ଦେଉ ଆଉ କଣ୍ଟ୍ରାକ୍ଟର ମଧ୍ୟ ତୁରନ୍ତ କାମ ସାରିବା ଉଚିତ। ରାସ୍ତାରେ ନିର୍ମାଣ ହେଉଥିବା କୌଣସି ପୋଲ ଏପର୍ଯ୍ୟନ୍ତ ନସରି ଅଧୁରା ହୋଇ ପଡ଼ି ରହିଛି। କେବେ ଭାଙ୍ଗିବ ପୂର୍ତ୍ତ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା? ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। ପୋଲଗୁଡ଼ିକ ସ୍ଥିତି ବିଷୟରେ ଆମେ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ପିଛୁ କାମ ସରିଲେ ନୂତନ ପୋଲ ଉପରେ ଯାତ୍ରୀ ଯାତାୟତ କରିବେ ଏବଂ ଟାଙ୍ଗଣାଠାରେ ନୂତନ ପୋଲ କାର୍ଯ୍ୟ ନିର୍ମାଣ ହେବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ଯନ୍ତ୍ରୀ। ସମସ୍ତ ପୋଲ ପ୍ରାୟ ନିର୍ମାଣ ସରିଲାଣି, ବାକି ରହିଲା ଟାଙ୍ଗଣା ପୋଲ। ଟାଙ୍ଗଣା ପୋଲଟା ଗୋଟେ ଆର୍ଚ୍ଚ ଟାଇପ୍ ବ୍ରିଜ୍, ଏଇଟା ହେଉଛି ପ୍ରି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ରାଜା ଶାସନ ବେଳେ ତିଆରି ହୋଇଥିଲା। ଏ ପୋଲ ନିଶ୍ଚିତ ଭାବରେ ବିପଦ ସଂକୁଳ ଅବସ୍ଥାରେ ଅଛି, ଏହାକୁ ସରକାର ବି ଡିଲାପିଟେଡ଼ କଣ୍ଡିସନ ବି ଡିକ୍ଲେୟାର ଅବଶ୍ୟ କରିନାହାନ୍ତି, କରିଦେବେ, କାରଣ ଭାରିଯାନ ଚଳାଚଳ କରୁଛି, କେଉଁ ମୁହୂର୍ତ୍ତରେ କ'ଣ ହେବ ସେ ଆଶଙ୍କା ବି ଅଛି ଆମ ଭିତରେ। ଏବଂ ଟାଙ୍ଗଣାଠାରେ ଗୋଟେ ନୂଆ ପୋଲ କରିବା ପାଇଁ ତା'ର ଟେଣ୍ଡର ଆହ୍ୱାନ କରାଯାଇଥିଲା, କିନ୍ତୁ ଯେହେତୁ ଲ୍ୟାଣ୍ଡ ଏକ୍ୱିଜିସନ ପ୍ରୋବ୍ଲେମ୍ ହେଲା, ହାଇକୋର୍ଟରେ ଗୋଟେ କେସ୍ ଚାଲିଲା, ତେଣୁ ଆମର ପୂର୍ତ୍ତ ବିଭାଗ ଇଞ୍ଜିନିୟରମାନେ ସେଥିରୁ କ୍ଷାନ୍ତ ରହିଲେ ଏବଂ ଆଉ ଗୋଟେ ନୂଆ ଆଲାଇନମେଣ୍ଟ ସେମାନେ ଏବେ ଖୋଇସାରିଲେଣି। ସେଇ ନୂଆ ଆଲାଇନମେଣ୍ଟ ଲକ୍ଷ୍ୟ କରି ତା'ର GED ତିଆରି ଚାଲିଛି। GED ତିଆରି ଚାଲିଲା ପରେ ତା'ର ଟେଣ୍ଡର ପୁଣି ଆହ୍ୱାନ କରାଯିବ। ମୁଁ ଭାବୁଛି ଏ ବର୍ଷ ବର୍ଷା ଦିନ ପରେ ପରେ ସେ କାର୍ଯ୍ୟ ଆରମ୍ଭ ହୋଇପାରିବ। ପୋଲ ଯାକ କମ୍ପ୍ଲିଟ୍ ହୋଇସାରିଛି, କେବେ ଛଡ଼ାଯିବ କ'ଣ ତା ଆପ୍ରୋଚ୍ ରୋଡ଼? ଏଇ ବର୍ଷା ସିଜିନ୍ ପରେ ପରେ ଆପ୍ରୋଚ୍ ରୋଡ଼ ଯାକ ତା'ର ମେଟାଲିଂ ଆଉ ପିଚୁ କାମ ହେଲେ ସେଟା ଛଡ଼ାଯିବ। କେବେ ନୂତନ ପୋଲ ନିର୍ମାଣ ହେବ, କେବେ ନୂତନ ପୋଲ ଦେଇ ଯାତ୍ରୀ ସୁରକ୍ଷିତ ଭାବେ ଯାତାୟତ କରିବେ ତାକୁ ହିଁ ଅପେକ୍ଷା। ତୁରନ୍ତ ଏ ସମ୍ପର୍କରେ ରାଜ୍ୟ ପୂର୍ତ୍ତ ବିଭାଗ ମନ୍ତ୍ରୀ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ଦାବି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।